ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରେକୃଷ୍ଣ। ଆଜି ଆସନ୍ତୁ ବନେଇବା ସେଜୱାନ ସସ୍। ସେଜୱାନ ସସ୍ ତ ମାର୍କେଟରେ ମିଳିଯାଏ, କିନ୍ତୁ ସେଗୁଡ଼ା ଦେହ ପାଇଁ ଭଲ ହୋଇଥାଏ। କିନ୍ତୁ ଆମେ ନ୍ୟାଚୁରାଲ ହିସାବରେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ସେଜୱାନ ସସ୍। ଆସନ୍ତୁ ଦେଖିବା କେମିତି ବନା ହଉଛି। ପ୍ରଥମେ କଡ଼େଇରେ ତେଲ ଗରମ କରିବେ, ତାପରେ ଷ୍ଟାର ଫୁଲ କିଛି, ଲଙ୍କା କିଛି ପକେଇବେ, ତାପରେ ପିଆଜ କିମା କିଛି ପକେଇବେ। ତା ଭଲ ଭାବରେ ଗୋଳେଇ ସେ ଟିକେ ଗରମ ହେଇସାରିଲା ପରେ କିଛି ରସୁଣ କିମା ପକେଇବେ। ରସୁଣ କିମା କ୍ୱାଣ୍ଟିଟି ଅନୁସାରେ ପକେଇବେ। ତାପରେ ଅଦା କିମା ପକେଇବେ। ଅଦା କିମା ବି କ୍ୱାଣ୍ଟିଟି ଅନୁସାରେ ପକେଇବେ। ଅଦା କିମା ପକେଇ ସାରିଲା ପରେ ଭଲ ଭାବରେ ଗୋଳେଇବେ। ତାପରେ ସେଜୱାନ ପତ୍ତା ଯୋଉ ମିଳେ, ସେଜୱାନ ଗଛ ଟାଇପର ଗୋଟେ ମିଳେ ପତ୍ତା, ତାକୁ କିମା କରି ତାକୁ ପକେଇବେ। କିଛି କ୍ୟାପ୍ସିକମ କିମା ପକେଇବେ। ତାପରେ ତା ଭଲ ଭାବରେ ମିକ୍ସ କରିବେ। ତାପରେ କିଛି ଗରମ ଅଏଲ ପକେଇବେ। ଗରମ ଅଏଲ ହେଉ ଥଣ୍ଡା ଅଏଲ ହେଉ, କିଛି ଅଏଲ ଆଡ କରିବେ କ୍ୱାଣ୍ଟିଟି ଅନୁସାରେ। ତାପରେ ତା ଭଲ ଭାବରେ ଗୋଳେଇବେ। କିଛି ସମୟ ଗଲା ପରେ ଆପଣ ତା ଦେହରେ ଚାହିଁଲେ ବି କଲର ଆଡ କରିପାରିବେ, ଆପଣଙ୍କ ଇଚ୍ଛା। ନହେଲେ ଭେନିଗାର ଆଡ କରିବେ କିଛି। ଭେନିଗାର ପଇଲେ ଟିକେ ଖଟା ହବନି, ବେଶୀ ଦିନ ରହିବ ଆଉ। ତାପରେ ଲଙ୍କା ପେଷ୍ଟ ଆଡ କରିବେ। ଲଙ୍କା ପେଷ୍ଟ କମ୍ପଲସରି। ତା ଭଲ ଭାବରେ ମିକ୍ସ କରିବେ। ମିକ୍ସ ହେଇସାରିଲା ପରେ କ୍ୟାପ୍ସିକମ ସସ୍ ପକେଇବେ, ଯୋଉଟା ଆମେ ଚିଲି ସସ୍ କହୁଛୁ। କ୍ୟାପ୍ସିକମ ସସ୍ ପକେଇବେ। ତାପରେ ପକେଇବେ ଆମର ଟମାଟୋ ସସ୍। ଟମାଟୋ ସସ୍ ବି କ୍ୱାଣ୍ଟିଟି ଅନୁସାରେ, ଆଉ ଚିଲି ସସ୍ ବି କ୍ୱାଣ୍ଟିଟି ଅନୁସାରେ, ସବୁ କ୍ୱାଣ୍ଟିଟି ଅନୁସାରେ ପକେଇବେ। ତାପରେ ତା ଭଲ ଭାବରେ ଗୋଳେଇ ଦେବେ। ତାପରେ କିଛି ସମୟ ଛାଡ଼ିଦେବେ। ମଝେ ମଝେ ଚଳଉଥିବେ ତଳ ନ ଲାଗିବ, ନହେଲେ ଛାଡ଼ିଦେଲେ ତଳ ଲାଗିଯିବ। ତାର ଭଲ ଭାବରେ ଗୋଳେଇ ତାପରେ ଆମର ମସଲା ପକେଇବା। ଲୁଣ ପକେଇବା ଟେଷ୍ଟ ଅନୁସାରେ। ତାପରେ କିଛି ଟେଷ୍ଟିଂ ପାଉଡର ୟୁଜ କରିବା, ଟେଷ୍ଟି ପାଉଡର ସ୍ୱାଦ ଆସିବା ପାଇଁ। ତାପରେ କିଛି ଲଙ୍କା ପାଉଡର ଆଡ କରିବା। ଲଙ୍କା ପାଉଡର ଅଧିକା ଆଡ କରିବେନି, ଯେତିକି ତା କ୍ୱାଣ୍ଟିଟି ଅନୁସାରେ। ତାପରେ ବ୍ଲାକ୍ ପେପର ପକେଇବେ। ବ୍ଲାକ୍ ପେପର 20-25 ଗ୍ରାମ ପକେଇଲେ ବି ବହୁତ କାଫି ହେଇଯିବ। ସେଟା ଭଲ ଭାବରେ ମିକ୍ସ କରିବେ। ତାପରେ ଆଉ କିଛି କଲର, ଫୁଡ କଲର କହିଥିଲି ଆଡ କରିବା ଲାଗି, ଆପଣ ଚାହିଁଲେ ଆଡ କରିପାରିବେ, ନହେଲେ ନାହିଁ। ଫୁଡ କଲର ଆଡ କରିଦେବେ। ତାପରେ ଷ୍ଟାର ଫୁଲ ପାଉଡର ଟା କମ୍ପଲସରି ପକେଇବେ। 50 ଗ୍ରାମ ଷ୍ଟାର ଫୁଲ ପାଉଡର ପକେଇବାକୁ ପଡିବ। ତାପରେ ସୁଗର ଯୋଉ ଆମେ ଚିନି କହୁଛେ, ତା ଦେହରେ ବି 50 ଗ୍ରାମ ଚିନି ପକେଇବାକୁ ପଡିବ। ତାପରେ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିବେ କିମ୍ବା ଛାଡ଼ିବେନି, ମଝେ ମଝେ ଚଳଉଥିବେ। ଖାଲି ସେମିତି ଚଳଉଥିବେ, ତଳ ଲାଗିଯିବ। ତଳ ଲାଗିଲେ ସସ୍ ଟା ଖରାପ ହେଇଯିବ। ମିନିମମ୍ 15-20 ମିନିଟ୍ ଚଲିଲା ପରେ ଆପଣ ରେଡି ହେଇଯିବ ସିଜନ।